ଟିକେ ପାଣିକୁ କରିଦେବୁ। ଆମେ ରଖିଦବୁ ତାପରେ ଖେଳିବା। ମାମାକୁ କେମିତି ଦେଖୁଛି, ମାମା କ'ଣ କରୁଛି, କେମିତି ଦେଖୁଛି ବାବା ବାବା କାଇଁ ବାବା ବାବା କୁଆଡ଼େ ଯାଇଛନ୍ତି? ବାବା ଅଫିସ ଯାଇଛନ୍ତି। ବାବା କୁଆଡ଼େ ଯାଇଛନ୍ତି? ବାବା କୁଆଡ଼େ ଯାଇଛନ୍ତି? ବାବା ଅଫିସ ଯାଇଛନ୍ତି। ବାବା ବାବା ଟିକେ ଜୟ ଜଗନ୍ନାଥ କଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ କରିଦେଲ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେଲ। କୁହ ଟିକେ, କହିବନି କାହିଁକି? ଲାଜ ଲାଗୁଛି, ଲାଜ ଲାଗୁଛି। ଧନକୁ ଲାଜ ଲାଗୁଛି କି? ମୁଁ କାନ୍ଦିବି, ମୁଁ ସାଙ୍ଗ ହେବିନି। ଗୁଗୁ ମୋ କଥା ଶୁଣୁନି। ଟିକେ ଜୟ ଜଗନ୍ନାଥ କୁହ। ମୁଁ ସତ ସତ କାନ୍ଦିବି। ମାମା କାନ୍ଦିବେ। ଧନୁଟା କାଇଁ ମୁଁ ଧନୁଟା